ଶଳା ପେଡା ଖାଇବୁ ଚାଲ ସେ ମାଷ୍ଟର କହୁଛି ତୋ ବାବୁ ଆଣିକି ଲଗେଇଥିଲା ଗଛ ପେଡା ଖାଇବୁ ଶ୍ୱଶୁର ପୁଅ ତୋ ବାବୁ ବାଡିରୁ ଖାଉନୁ ଚାଲ ମାଷ୍ଟର ମାଷ୍ଟର ଚାଲ ଶଳା ହଉ ମାଷ୍ଟରେ ହଉ ଓ ଗୁବିନ୍ଦା ମାଷ୍ଟରେ ହଉ ଏଠି ପାଠ ପଢା ହଉଛି ନା ଛୁଆଙ୍କୁ ପେଡା ଚୋରି ଶିଖା ହଉଛି? ଏ ନା ନା ମଉସା ମୋ କ୍ଲାସର ପିଲା ଫେରେ ପଳେଇକି ଯାଇକି ଏଠି ସେଠି ବୁଲିବେ କେବେ ହେଇପାରିବନି ଏଟା ପିଲା ଦେଖ ମୋ କ୍ଲାସ ଇରେ କ'ଣ କେହି ଜଣେ କେହି ନାହାନ୍ତି ଏଠି ଦେଖିଲେ ତ କେହି ଜଣିଏ ନାହାନ୍ତି ଏଠି ଇଏ ଗୋଟେ ପିଲା ତା ଚାରିଟା ସାଙ୍ଗକୁ ନେଇକି ଯାଇକି ମୋ ପେଡା ଚୋରି କରିକି ମୋ ପେଡାକୁ ଫଟେଇ ଦେଇଛନ୍ତି ୟା କଥା ବୁଝ ଜଲ୍ଦି ଏଠି ପାଠ ପଢା ହଉଛି ନା ପେଡା ଚୋରି ଶିଖା ହଉଛି ମୁଁ ଏଠି ବସିରି ତା କଥା ବୁଝ ଆସନ୍ତୁ ପିଲା ଇରେ ଛାଟୁନୁ ଆଜ୍ଞା ସାର୍ କ୍ଲାସ ଛାଡ଼ି କୁଆଡ଼େ ଯାଇଥିଲୁ ବସ୍ ବସ୍ କ'ଣ ଆସିଗଲା ତିନି ମହାରଥୀ ଆଉ ବସ ସାର୍ ଆମେ ସାଟନକୁ ଖୋଜିଲୁ ପାଇଲୁ ନାହିଁ ପାଇଲ ନାଇଁ ହଉ ହଉ ବସ ସାର୍ ହେଇ ଭାଇ ବସିଛି ଆଚ୍ଛା ତୁ ପଳେଇ ଆସିଛୁ ହଉ ଯାଇ ବସ ହଇର ହଇ ଶଳା ତମେ କିଛି ଜାଣିନ ନାଇଁ ପୁରା ଗାଈ ଆଉ ଶ୍ୱଶୁର ପୁଅ ତମ ତାଳୁର ହାଣେ ଓ ମାଷ୍ଟରେ ଇଏ ପିଲା ପେଡା ଚୋରି କଲେ ମୋ ବାଡ଼ିରୁ ଚୋରି କରି ଖାଇଛନ୍ତି ତା ବାପା ମାଙ୍କ କଥା ପକେଇ ମୋ କଥା ବୁଝ ମୁଁ ଆସୁଛି ହେଲା ଶ୍ୱଶୁର ପୁଅ ତୁ ଦେଖୁଛି ରୁହ ଗୋବିନ୍ଦ ମାଷ୍ଟର ବୋଲି ଗାଁର ମୋର କେଡ଼େ ବଡ଼ ନା ତମେ ସେ ନାଁକୁ ନେଇକି ସେ ବୁଢ଼ା ପେଡା ବାଡ଼ରେ ପକଉଛ ଆଜି କ'ଣ ସମସ୍ତେ ସୂର୍ଯ୍ୟ କୋଉ ଦୂର ହେଇଛି କି ସାର୍ ମୁଁ ଆଜି ଦେଖିଥିଲି ଚକରାଙ୍କ କୁଟା ଦଳି ପଛପଟରୁ ସୂର୍ଯ୍ୟ ଉଦୟ ହେଇଥିଲେ ହଁ ସାର୍ ମୁଁ ବି ଦେଖିଥିଲି ହାତ ଗଜ ମୂର୍ଖରେ ଆବେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ସାର୍ ପୂର୍ବ ଦିଗ କୋଉଟା ଆବେ ପୂର୍ବ ଦିଗ ହଉଛି ତ ପଛପଟଟା ହଉ ଏବେ ଖୋଲ ସାର୍ ମୋ ମମି ମତେ କିଛି ଭିତରେ ପିନ୍ଧେଇ ନାହାନ୍ତି ମୁଁ ଖୋଲିବିନି ଆବେ ମୁଁ ପ୍ୟାଣ୍ଟ ଖୋଲିବା କଥା କହୁନି ବହି ଖୋଲ ଆବେ ଇଏ ବର୍ଣ୍ଣବୋଧ ବହି କ'ଣ ଆଣିଛୁ ଆବେ ଇଂଲିଶ ବହି ଆଣ ଇଂଲିଶ ଓଡ଼ିଆ ଧରିକି ଚାଲି ଆଇଲା ସାର୍ ଖଜୁରୀ ଗଛର କି ଗୁଣ ଗାଇବି ତାର ମୂଳରୁ ପାହାଚ ପାହାଚ ତୁ ବଢ଼ିଆ କଳାକାରଟେ ହବ ଖଜୁରୀ ଗଛର କି ଗୁଣ ଗାଇବି ତାର ମୂଳରୁ ପାହାଚ ପାହାଚ ତମ ମୁହଁଟା ଦେଖିଲେ ଠିକ ଜଣା ପଡେ ତମେ ଏବେ ରିସେଣ୍ଟ ମାଳି ସାହିରୁ ଫେରିଛ କ'ଣ କହିଲୁ ମୁଁ ମାଳି ସାହିରୁ ଫେରିଛି ବୋଲି ନା ସାର୍ ୟାର ଟ୍ରାନ୍ସଲେସନଟା କ'ଣ ହବ ଓହୋ ଟ୍ରାନ୍ସଲେସନ ମୁଁ ଟିକେ ଭିତରକୁ ପଳେଇଥିଲି ଆଉ ଆରେ ସାଟୁନୁ କହିଲୁ ଏଇଟା କୋଉ ଟେନ୍ସରେ ଅଛି ସାର୍ ଏଟା ତ ଟେନ୍ସ ଉପରେ ନାହିଁ ଏଟା ତ ଖଜୁରୀ ଗଛ ଉପରେ ଅଛି ଓ ତୁ ଆଉ ଗପ କହନା ବୁଝିଲୁ ନା ଆରେ ମଟକା ତୁ କହିଲୁ ଏଇଟା କୋଉ ଫର୍ମରେ ଅଛି ସାର୍ ଖଜୁରୀ ଗଛ ତ ଫର୍ମ ଉପରେ ନାହିଁ ଏଟା ତ ମାଟି ଉପରେ ଅଛି ଓ ତୁ ତ ବଡ଼ ପଣ୍ଡିତଟା ଆଉ ହଉ ମକରା ପୁଅ ଚକରା ଆଜ୍ଞା ସାର୍ ତୁ କହିଲୁ ଏଠି ଇଜ୍ ଲାଗିବ ନା ଏମ୍ ଲାଗିବ ନା ଆର୍ ଲାଗିବ ସାର୍ ଖଜୁରୀ ଗଛର କ'ଣ ଇଜି ଏମ୍ ଆର୍ ଏସବୁ ଲାଗେ କି ଖଜୁରୀ ଗଛର ତ ଚେର ଲାଗେ ମୁଁ ତ ନିଜେ ଜାଣିନି ୟାକୁ କ'ଣ କହିବି